ହିଟ୍ ଅନ୍ ରନ୍ କେସ୍ର ଆମର ଆକ୍ୟୁଜ୍ ବିକାଶ ପାଲ୍ 3-4 ଦିନ ହେଲା ପୋଲିସ ଆରେଷ୍ଟକୁ ଆଭଏଡ୍ କରି ଚାଲିଥିଲେ। ତାଙ୍କୁ ଆମେ ଆଜି ଭୁବନେଶ୍ୱରରୁ ହିଁ ଗିରଫ କରିଛୁ। ସେ 2-3 ଦିନ ଆଠଗଡ଼ ଆଉ କଟକ ଏରିଆରେ ବୁଲୁଥିଲେ। ଆଉ ତାଙ୍କୁ ଦୋଷ ସ୍ୱୀକାର କଲେ କି? ହଁ ହଁ, ସେ କହିଲେ ମୁଁ ସେ ଲୋକକୁ ମାନେ ସେ ଆମର ରାଜମହଲ ଓଭରବ୍ରିଜ୍ ତଳେ ଗାଡ଼ି ଅଧିକ ସ୍ପିଡ଼ ଥିଲା, ତେଣୁ ମୁଁ କାଟି ନପାରିକି ଚଢ଼େଇ ଦେଇଥିଲି। ସେଟା ସେ ସ୍ୱୀକାର କରିଛନ୍ତି। ସେ ତ ସେ କଥା ମାନୁନାହାନ୍ତି। ଆମେ ସେ ଡ୍ରିଙ୍କ କରିଥିଲେ କି ନ କରିଥିଲେ ସେଥିପାଇଁ ଆମେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରୁଛୁ। ରିପୋର୍ଟ ଆସିଲେ ଜଣାପଡ଼ିବ।